ନମସ୍କାର ଓଡ଼ିଶା, ମୁଁ ଆପଣଙ୍କ ପୁଚକା ଭାଇ। ସ୍ମାଇଲ୍ ପିଲ୍ସରେ ହସି ହସେଇବା ସରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯଦି ଆପଣ ମୋତେ ଆଜି ନୂଆ ଦେଖୁଛନ୍ତି, ତେବେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଚିପିବାଟା ବାଧ୍ୟତାମୂଳକ ଆପଣଙ୍କ ପାଇଁ। ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଚିପିକରି ଘଣ୍ଟି ବଜାଇ ତାଡ଼ି ମାରିଲେ ତମ ପୁଚକା ଭାଇ ଖୁସି ହେବେ। ତେବେ ଚାଲନ୍ତୁ, ସ୍ମାଇଲ୍ ପିଲ୍ସରେ ଆଜି କ'ଣ ପିଲ୍ସ ଅଛି ଖାଇବା। ଭେୟାଜି ସ୍ମାଇଲ୍ ପିଲ୍ସ। ଏ କିସ କରୁଛୁ ତୁ? ମୋଟା ହାଣ୍ଡିରେ କ'ଣ କାହିଁ କରିଛୁ ତୁ? ତୁ ତ ମତେ ଆଉ ଆଗ ଭଳି ଭଲ ପାଉନୁ। କିଏ ସଟା କହୁଛି ବେ ମୁଇଁ ତତେ ଆଉ ଭଲ ପାଉନି? 3 ଦିନ ହେଲା ତୁ ତ ଆମ ଘରକୁ ଆସିନୁ। ବା କହିଲା ତୁ ଛୁଟି ନେଇ କୁଆଡେ ଯାଇଛୁ। ହଇ ଯେ ଗାଁକୁ ଯାଇଥିଲି ମୁଁ। କଣ, ଗାଁକୁ ଯାଇଥିଲୁ? ବେ ଆମର ଗାଁ ଯାଇଥିଲି ବେ, ବାଙ୍ଗରି ଫୁସି। କାଇଁ, ସେଠି କଣ ଆଉ କାହା ସାଙ୍ଗରେ କୁତୁ କୁତୁ କରୁଛୁ କି? ହଁ, ମୁଁ ଜାଣି ସାରିଲିଣି। ବେ ଶଳା, ମରି ଯାଇଥାନ୍ତି କି ତୋ ପାଖରେ ମୁଁ? ହଁ, ତୁ କାହିଁକି ମରିବୁ? ବେ ଶଳା, ମୁଁ ଗାଁକୁ ଯାଇଥିଲି ବେ। ତୁ ଗାଁକୁ କଣ ପାଇଁ ଯାଇଥିଲୁ କହିଲୁ? ବେ ମୁଁ ଗାଁକୁ ଯାଇକି ମୋର ମାକେ କହିଲି। କଣ କହିଲୁ ତୁ? ହେ, ମୁଁ କହିଲି, ମା ବେ, ଏ ମା, ଏ ମା, ମା ବେ। ମୋର ମା କହିଲା, କିସ ବେ ଏମିତି ହଉଛୁ? ମୁଁ କହିଲି, ମା ବେ, ମୁଁ ଗୋଟେ ନା ଟାଉନ ବଜାରରେ ଝିଅ ଦେଖିଛି ଆଉ ମୁଁ ତାକୁ ବାହା କରିବି। ସତରେ ତୁ ମାକୁ କହିଲୁ? ମା କଣ କହିଲେ? ମୋର ମା କିସ କହିଲା ଜାଣିଛୁ? କିସ କହିଲେ? ମୋର ମା କହିଲା, ସିନ୍ଦୁର ଦେଇକି ବୋହୂକୁ ନେଇ ଆସିବୁ ଯା। ସତ କହୁଛୁ? ତୁ ମତେ ବାହା ହୋଇ ତୁ ମତେ ତମ ଘରକୁ ନେଇଯିବୁ? ବାହା করতে ଯାଇ ମୁଁ ନବେ ସୁନ୍ଦରୀ, ହେଲେ କିସ୍ କରିବୁ? ପାଞ୍ଚ ପଇସାଟେ ପକେଟରେ ନାହିଁ ପରା। ଏ, ତୁ ଏତେ କାମ କରୁଛୁ, ତୋ ପାଖରେ ପଇସା ନେଇ କହୁଛୁ? ବେ ଖାଲି କାମ କରୁଛି, ପଇସା କାଇଁ ବି? ତୋର ବା ତ ମୋର ସବୁ ପଇସା ନେଇଯାଉଛି। ସେ କହିଲା ବି, ତୁ ଆଡ଼ୁଆ ଛୁଆଟା, ତୁ ହଜେଇ ଦେବୁ, ମୋକେ ପଇସା ଦେ, ମୁଁ ବ୍ୟାଙ୍କରେ ରଖିଦେବି। ଏମିତି କହି ସବୁ ପଇସା ନେଇଯାଉଛି। ଆଉ ତାରପରେ ମୋକେ ଶିଖଉଛି, 10 ଟଙ୍କା ରଖିଲେ ଏକ ବର୍ଷରେ 20 ଟଙ୍କା ହେବ। ଏମିତି କରି ମୋର ସବୁ ପଇସା ନେଇଯାଉଛି। ଏମିତି କଲି ମୋର ପଇସା ନେଇଯାଇଛି। ପଇସା ହେଲେ ସିନା ମୁଁ ତତେ ବାହା କରି ହନୁମାନ କରିବା ପାଇଁ ଗୁଜରାତ ନେବି। ଆରେ, ସେଇଟା ହନୁମାନ ନୁହେଁ, ସେଇଟା ହଉଛି ହନିମୁନ, ବୁଝିଲୁ? ହଁ ହଁ, ସେଇ ହନଗୁନ। ଆରେ, ସେଇଟା ହନଗୁନ ନୁହେଁ, ହନିମୁନ। ହନିମୁନ କହିଲୁ। ବେ ସେଟା ମୋର ପାଟିରେ ପଶୁନି ବେ। ହଉ ଛାଡ଼, ତୋର ପାଖରେ କେତେ ପଇସା ଅଛି କହିଲୁ? ମୋ ପାଖରେ ପଇସା ନାହିଁ। ବେ ତୋର ବା ପାଖରେ ଅଛି ବେ। ତୁ କେମିତି ଜାଣିଲୁ? ବେ ମୁଇଁ ଜାଣିଛି ତୋର ବା ପାଖରେ ଅଛି। ତୋର ବା ଗୋଟେ ଜଙ୍ଖ ବେ, ଜଙ୍ଖ। ଜଙ୍ଖ? ଜଙ୍ଖ ମାନେ କଣ? ଜଙ୍ଖ ବେ, ଯେଟା ନା ଆଲୁଅ ଦେଖେଇ ଛମଛମ କରି ବୁଲେ। ଜଙ୍ଖ? କଣ କହୁଛୁ ତୁ ରାତିରେ? ମୁଁ କିଛି ବୁଝିପାରୁନି। ବେ ତୁ ବାହା କରିନୁ ଆଉ ବରଯାତ୍ରୀ ବି ଯାଇନୁ, କିସ କରିବୁ ବେ ତୁ? ବେ ଛାଡ଼, ତୁ ଯା ଯା ଯା। ହା ହା ହା, ଏ ସୁନ୍ଦରୀ ଲୋ, ତୁଇ କେତେ ଭଲ ଲୋ, ହେଲେ ତୋର ବାଟା ଶଳା ଶୁକ୍ଟାଟା ଶଳା ମୋର ଦରମା ପଇସା ଖାଉଛି, ଶଳା ଚୁରଟା ଶଳା। ଘରେ ତୁ କଣ କହି ଆସିଛୁ ପାର୍କକୁ? ଆରେ, ମୁଁ ଆସିଲା ବେଳକୁ ତ ଘରେ କେହି ନଥିଲେ। ବାପା ତ କଲେଜ ଯାଇଥିଲେ ଆଉ ଦିଦି ତ ନାଚ ଶିଖିବାକୁ ଯାଇଥିଲା। ବେ ରୋ ରୋ ରୋ, ତୋର ଅପା ସେପଟେ କିସ ଧାକୁଡ ଧାକୁଡ ସବୁଦିନ ନାଚୁଛି ବେ? ବେ ସେଟା ଯାତ୍ରା ପାଟିରେ ଯିବ ନା କିସ ବେ? କେ ଜାଣି ତାର କଣ କରିବ, ମୁଁ କଣ ଜାଣିଛି? ହଁ ବେ, ତାର ଫିଗାର ଫିଗାର ଅଛି, ଯାତ୍ରା ପାଟିରେ ଯାଇପାରେ। ଆଉ ତୋର ସେଇ ମଦୁଆ ଭାଇଟା କୁଆଡେ ଗଲା ରେ? ଭାଇ କଥା କହନି, କୋଉଠି ମଦ ପିଇ ଗଡୁଥିବ ଯେ ଗଡୁଥିବ। ବେ ତୋର ଭାଇ କିସ ବେଲା କଟ ଚୁଟି କାଟିଲା ରେ? ଏ ସେ ଶଳା ମଦୁଆଟା, ସେ ଏତେ ମଦ ପିଉଛି ଯେ ତାର କଲଜା ଫାଟିଯିବ, ବୁଝିଲୁ? ବେ ମୁଁ ତାକୁ କେତେ ଦିନରୁ କହୁଛି, ତୋର ଯଦି ଏତେ ନିଶା କରିତେ ମନ, ଟିକେ ଦେଶୀ ହାଣ୍ଡିଆ ଆଉ ଟିକେ ଦେଶୀ ରସି ମାରିବୁ ଯା, ଦେଖିବୁ କେମିତି ଜନ୍ନତର ଶେର ହବ। ହଉ ହଉ, ତୋର ଭାଇ କଥା ଛାଡ଼ିଦେ ହେଲା। ହଇ ଯେ, ତୋତେ ଏଇ ପାର୍କଟା କେମିତି ଲାଗିଲା? ବହୁତ ବଢିଆ ଲାଗୁଛି। ତୁ ମତେ ଆଗରୁ କଣ ପାଇଁ ଆଣିଲୁନି କହିଲୁ? ହଉ ଚାଲ, ବହୁତ ଡେରି ହେଇଗଲାଣି। ବାପା ଆସିଯାଇଥିବେ ଆଉ ସେପଟେ ଦିଦି ବି ଆସିଯାଇଥିବେ। ମତେ ଘରେ ନ ପାଇ ବହୁତ ଖୋଜୁଥିବେ। ଚାଲ ଚାଲ, ଯିବା ଚାଲ। ତୁ ମତେ ଆମ ଘରେ ଛାଡ଼ିଦେବୁ, ଚାଲ। ହଉ ହଉ, ଚାଲ ଘରକୁ ଯିବା, ନହେଲେ ତୋର ବାପା ପାଖରୁ ତୁ ପଦେ ଶୁଣିଯିବୁ।